ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣମାନଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଦିନୁ ଦିନକେ ଆଧୁନିକତାର ବଶବର୍ତ୍ତୀ ହେଇକରି ଲୋକ ଆମର ତିହାର ବାହାରକେ ନୂଆ ହିସାବେ, ଗୋଟେ ନୂଆ ତରିକାରେ ମନାବାରକେ ଚେଷ୍ଟା କରୁଛନ୍। କିନ୍ତୁ ଅସଲି ହୋଲି ତିହାର ତ ହଉଛି ଆମର ଗୁଣି ଛଡ଼ା ତିହାର, ଯେନ୍ଟା କି ଆମେ ଆମ୍, ଜାମ୍, ମହୁଲ, ଚାର ଯେନ୍ଥିର ଗୁଣି ଛଡ଼ାସୁଁ, ପଲସା ଫୁଲର ପୂଜା କରି କରି ଦେବାଦେବୀଙ୍କୁ ଚଢ଼େଇ କରି କାମଦେବର ଯେନ୍ଟା କି ବସନ୍ତ ଋତୁର ଯେ ଇଟାନ୍, ତାହାଙ୍କୁ ପୂଜା କରାଯାଏସି। ଆଉ ଇ ଯେନ୍ ରବି ଫସଲ ପରେ ଇଥିର୍ ପୂଜାଟା ହେସି ଆଉ ରଙ୍ଗ ଖେଲସନ୍, ହୋଲିକାର ଦହନ ହେସି। ଆଉ ହୋଲିକା ରାକ୍ଷସୀର ଦହନ ମାନେ ଯେନ୍ଟା କି ତାର ମାନେ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ଉପରେ ଧର୍ମର ବିଜୟକେ ଦର୍ଶେଇ କରି ରାଧା କୃଷ୍ଣର ହୋଲି ବୋଲି କରି ଏଟାକେ ଖେଲା ଯାଏସି। ଆଉ ବେଦ ପୁରାଣରେ ବି ଏଥର ଚର୍ଚ୍ଚା ଅଛେ, ଆଉ ଯେନ୍ଟା କି ଭଗବତ ଗୀତାରେ ବି ଚର୍ଚ୍ଚା ଅଛେ, ରାମାୟଣ ମହାଭାରତ ଯୋଗୁ ବି ଚର୍ଚ୍ଚା ଅଛେ ଯେ ରାଧା କୃଷ୍ଣର ହୋଲି ଖେଲା ହେସି ବୋଲି କରି। ଆଉ ରାଧା କୃଷ୍ଣ ଯେତେବେଲେ ହୋଲି ଖେଲଲେ, କୃଷ୍ଣ ଭଗବାନ ପଲସା ଫୁଲର କଲରରେ ରାଧାଙ୍କୁ ହୋଲି ଲଗେଇଥିଲେ। ଆପଣମାନେ ହୁଏତ ଜାଣୁଥିବେ ଯେ ପଲସା ଫୁଲ, ଯେନ୍ଟା କି ପଲସା ଗଛର ଫୁଲକେ ରାତ ସାରା ପାନି ବୁତରେଇ ଦେଇକରି ତାହାକେ ସିଝା ଯାଏସି। ଆଉ ସେଥିର ରଙ୍ଗ ଯେନ୍ ନାରଙ୍ଗୀ କଲର ହେସି, ସେଥିରେ ଟିକେ ହଳଦୀ ପକା ପକା ହେଇକରି ନ୍ୟାଚୁରାଲ କଲର ବନା ଯାଏସି। ଆଉ ସେଥିରେ ଆଗ ହୋଲି ଖେଲା ଯାଉଥିଲା, ଯେନ୍ଟା କି ପ୍ରାକୃତିକ ରଙ୍ଗ କୁହାଯାଉଥିଲା। ହଳଦୀରେ କଲର ଖେଲା ହଉଥିଲା। ନିମ୍ ପତରକେ କରି କରି, ସେମି ପତରକେ ପିସି କରି ଯେନ୍ଥିର ଶାଗୁଆ ରଙ୍ଗ ଖେଲା ହଉଥିଲା। ମାନେ ବିଟ୍ ଯେନ୍ଟା କସନ୍, ଚୁକନ୍ଦରର ରସରେ କଲର ମାନେ ବନା ଯାଉଥିଲା। ଏନ୍ତା କରି କରି ହୋଲି ଖେଲା ଯାଉଥିଲା। କିନ୍ତୁ ଧୀରେ ଧୀରେ ଆଧୁନିକତାର ଲାଗି ବୋଲିକରି ସବୁ କିଛି ବଦଲି ଯାଉଛେ। ଆଉ କେତେଟା ଧର୍ମ ପ୍ରବର୍ତ୍ତକ ଯେତେବେଲେ ବାହାରି ଗଲେନ ନିଜର ଧର୍ମ ପ୍ରଚାର ଲାଗି ବୋଲିକରି, ଆମର ଯେନ୍ ଚର୍ଚିତ ଆୟୁର୍ବେଦ, ଋଗ୍ବେଦରେ ଇ ଉପରେ ଯେନ୍ ଚର୍ଚ୍ଚା ହେଇଛେ, ପଲସା ଫୁଲର ବି ଚର୍ଚ୍ଚା ହେଇଛେ କି ସବୁ ବ୍ରହ୍ମା, ବିଷ୍ଣୁ, ମହେଶ ଏଥିରେ ବାସ କରସନ୍ ଆଉ ଇ ଫୁଲରେ ହିଁ ରଙ୍ଗ ଖେଲା ହେଇଥିଲା ହୋଲି ବୋଲିକରି। ଯେନ୍ ଇଟା ହଉଛି, ଇଟାକେ ଧୀରେ ଧୀରେ ମିଟେଇ ଦେବାର୍ ଲାଗି ବୋଲିକରି କେତେଟା ଧର୍ମ ପ୍ରବର୍ତ୍ତକ ମାନେ ଚେଷ୍ଟା ବି କରୁଛନ୍। ତ ସନାତନ ଧର୍ମ ତ ଯୁଗୁ ଯୁଗୁ ଚଲି ଆସୁଛେ ଆଉ ସବୁବେଲେ ସତ୍ୟର ଜୟ ହେଇଛେ, ଧର୍ମର ଜୟ ହେଇଛେ। ଆଉ "यदा यदा हि धर्मस्य" ବୋଲି ନିଜେ ଶ୍ରୀକୃଷ୍ଣ ବି କହିଛନ୍। ତ କେଭେ ବି ଆମର ସନାତନ ଧର୍ମ ମିଟି ନାଇଁ ଯାଏ। ଆଉ ଆପଣମାନଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ କଲା ଭିଡ଼ିଓରେ ଦେଖିଥିଲେ କନଗାର ମା ସମଲେଇଙ୍କର ବିଷୟରେ। ଆଜ୍ ଆମେ ଚର୍ଚ୍ଚା କର୍ମା ମା ସମଲେଇଙ୍କର ବୁହେନ୍ ମାନେ ମାଣିକେଶ୍ୱରୀ, ଯେନ୍ଟା କି ପାଟନାଗଡ଼ର କଳାହାଣ୍ଡି ଜିଲ୍ଲାରେ ଥିବା ମା ମାଣିକେଶ୍ୱରୀ ଦେବୀଙ୍କର ଉପରେ ଆଜି ଆମେ ଇନୁ ବିସ୍ତୃତ ଭାବେ ଚର୍ଚ୍ଚା କର୍ମା। ଯେନ୍ତା କି ନାଁରୁ ଆପଣମାନେ ଜାଣୁଛନ୍ ଯେ ମାଣିକେଶ୍ୱରୀ, ଯେ ମାଣିକର ଈଶ୍ୱରୀ ସେ ମାଣିକେଶ୍ୱରୀ। କଳାହାଣ୍ଡି ଜିଲ୍ଲା ଗୋଟେ ସମୃଦ୍ଧ ଏରିଆ ଥିଲା, ଇହାଦେ ବି ଅଛେ। କିନ୍ତୁ ଇହାଦେ ଯେନ୍ କିସମର ଦୁର୍ଭିକ୍ଷ ବ୍ୟାକୱାର୍ଡ ହେଇଯାଇଛେ, ସେ କଳାହାଣ୍ଡି ଜାଗାରେ, ସେ ମାଟିରେ ମା ମାଣିକେଶ୍ୱରୀ, ଯେନକି ରୁବି, ରତ୍ନ, ପୋଖରାଜ, ପନ୍ନା ଇ ଇ ସବୁ, ନୀଲମ, ଇ ସବୁ ରତ୍ନ ମାନେ ବାହାରୁଥିଲା। ଆଉ ସେ ରତ୍ନର ଦେବୀ ମାଣିକେଶ୍ୱରୀ ଭୂମିକେ ସଂଗୃହୀତ କରି କରି ସବୁ ଛତର ଛାୟା ତଲେ ରଖିଥିଲି। ଆଉ ଯେତେବେଲେ ହରିଚନ୍ଦ୍ର ଦେବ ରାଜାଙ୍କର ମୃତ୍ୟୁ ହେଇଗଲା, ସେତେବେଲେ ତାଙ୍କର ମହାରାନୀ ଯେନ୍ଟା କି ଲୋକ ମାନେ ମା ଘରକେ ତାଙ୍କର ଫୁଲବାଣୀ ଜିଲ୍ଲାର ଗଦାପୁର ନିକେ ପଲେଇ ଗଲେ। ଆଉ ଯେତେବେଲେ ତାଙ୍କର ପୁଅ ରାମଚନ୍ଦ୍ର ଦେବ ଟିକେ ଜୁଆନ ହେଲେ, ସେ ତାଙ୍କର ଫେର ପଲେଇ ଆସିଲେ ଆଉ ଫେର ଶାସନ କଲେ। ଭବାନୀପାଟଣାର ପୁରା ନାଁ ଭଣ୍ଡେଶୀରଗଡ଼। ଇନୁ ନାଗରାଜା ମାନଙ୍କର ଶାସନ ଚଲୁଥିଲା। ଆଉ ଯେହେତୁ ରୁବି ରତ୍ନର ଆଧାର ଧାତୁ ଥିଲା କୋରେଣ୍ଡମ, ଇଟାକୁ କୋରନ୍ଦାଧିପତି ବୋଲି କରି କୁହାଯାଉଥିଲା। ଗଜପତି ରାଜା ପୁରୁଷୋତ୍ତମ ଦେବ ମା ମାଣିକେଶ୍ୱରୀକେ ଜଗନ୍ନାଥଙ୍କ ସ୍ତ୍ରୀ ହିସାବରେ ଭାବି କରି ତାଙ୍କର ପୂଜା କରୁଥିଲେ। ଆଉ ଚିଲିକାରେ ଗୋଟେ ମନ୍ଦିରଟେ ବି ମାଣିକେଶ୍ୱରୀ ଦେବୀଙ୍କର ବନେଇଥିଲେ। କିନ୍ତୁ ସେ ମାଣିକେଶ୍ୱରୀର ଅସ୍ତିତ୍ୱ ଇହାଦେ ନାଇନ। ଆଉ କେତେଟା ରାଜନୀତି କଥାବାର୍ତ୍ତା ଚର୍ଚ୍ଚା ଲାଗି ବୋଲିକରି ଧୀରେ ଧୀରେ କରି ମା ମାଣିକେଶ୍ୱରୀର ଅସ୍ତିତ୍ୱ ମିଟାବାର ଲାଗି ଚେଷ୍ଟା ବି ଚାଲିଥିଲା। ଆପଣମାନେ ଦେଖିଥିବେ, ମାଣିକେଶ୍ୱରୀ ଆଉ ର ମନ୍ଦିର ଖାଲି ଯେ ଭବାନୀପାଟଣା ନୁ ଅଛି ସେଟା ନୁହେଁ। ସେ ବହୁତ ଜାଗାରେ, ଇଭିନ୍ ଛତିଶଗଡ଼ରେ ବି ଜାଗା ଜାଗାରେ ଆପଣମାନେ ମାଣିକେଶ୍ୱରୀର ମନ୍ଦିର ଦେଖବାରକେ ପାଇବେ। 1852 ମସିହାରେ ନାଗବଂଶର 27 ନମ୍ବର ରାଜା ଫତେ ନାରାୟଣ ଦେବ ଯେତେବେଳେ ମହାମାରୀ ହେଇଥିଲା ଆଉ ମା ମାଣିକେଶ୍ୱରୀକେ ଧ୍ୟାନ କରି କରି ଗୋଟେ ପୁତ୍ରକେ ହରାଲା ପରେ ଆରେ ପୁତ୍ରର ଶୁଭ ମଙ୍ଗଳ କରି ଯେନ୍ଟା ପୂଜା କରିଥିଲେ ଆଉ ସେ ବଞ୍ଚି ଯାଇଥିଲେ, ସେଥିରଲେ ବୋଲି ସେ ମନ୍ଦିରଟା 1852ରେ ବନେଇଥିଲେ। ଆଉ ସେଟାକେ 56 ଫୁଟର ବନେଇ କରି 1935ରେ ଯେନ୍ଟା କି ବ୍ରଜମୋହନ ଦେବ ସେଟାକେ ପୁରା ଭାବେ ବନେଇଥିଲେ। ତ ମା ମାଣିକେଶ୍ୱରୀର ମନ୍ଦିରଟା ଯେନ୍ ଆପଣମାନେ ଦେଖୁଛନ୍, ସେ ମନ୍ଦିରରେ ବରଷକ ଥରେ ଛତର ଯାତ୍ରା ହେସି ଆଉ ମା ଦୁର୍ଗା ଅଷ୍ଟମୀ ଦିନେ ବାହାରିସନ୍ ଗର୍ଭଗୃହ ଭିତରୁ। ଆଉ ଗୁଟେ ଜେନାଖାଲ କହିକରି ଗୁଟେ ଜାଗା ଅଛେ। ଜେନା ମାନେ ପୌରାଣିକ ହିସାବରେ ଯଦି କହମି ବେଲେ ଜେନା ରାଜକୁମାର ମାନଙ୍କୁ କୁହାଯାଉଥିଲା। ଜେନା ମାନେ ରାଜକୁମାର, ଖାଲ। ଯେତେବେଲେ କେନ୍ସି ରାଜକୁମାର ପରାସ୍ତ ହେଇଯାଉଥିଲେ, ତ ସେ ତାକୁ ଜେନା ଖାଲ ଠାନେ ବଲି ଦିଆଯାଉଥିଲା। ସେ ପ୍ରଥାଟା ସେ ରଜା ମହାରାଜା ଜମାନାନୁ ଥିଲା। ତ ମା କାଣା କରସନ୍, ଅଷ୍ଟମୀ ଦିନେ ଗର୍ଭଗୃହରୁ ବାହାରି କରି 3 କିଲୋମିଟର ଦୂରିଆ ସେ ଜେନା ଖାଲ ଠାନକେ ଯାଏସନ୍। ଆଉ ନବମୀ ଦିନ ତାଙ୍କର ଶୋଭାଯାତ୍ରା ବାହାରିସି, ଛତର ଯାତ୍ରା ବାହାରିସି। ସେ ଛତର ଯାତ୍ରାରେ ମା ଗୁଟେ ସ୍ତମ୍ଭ ଆକାରରେ ପୂଜା ପାଏସନ୍। ତାଙ୍କୁ କଲା କପଡ଼ାରେ ଢାଙ୍କି ଦିଆଯାଇଥିସି, ତାଙ୍କୁ ଶ୍ରୀଙ୍ଗାର କରି ଦିଆଯାଇଥିସି ଆଉ ଦଶ ମହାବିଦ୍ୟାର ଗୋଟେ ରୂପାର ଛତର ତାଙ୍କର ଉପରେ ଦାବି ଦିଆଯାଇଥିସି। ତ ଆପଣମାନେ ମାଙ୍କ ଛତର ଯାତ୍ରା ଯଦି ଦେଖିଥିବେ ବେଲେ ଦେଖୁଥିବେ ଯେ କେନ୍ କିସ୍ମେ ଘୁମରା ନାଚ, ଆଦିବାସୀ ନୃତ୍ୟ ପରିବେଷଣ କରି କରି କେନ୍ତା କିସ୍ମେ ମାର ଶୋଭାଯାତ୍ରା ବାହାରିସି। ଆଉ ବଲି ପ୍ରଥା ବି ଏଇ ଜାଗାରେ ହେସି। ଧୀରେ ଧୀରେ କରି ବଲି ପ୍ରଥା, ପଶୁ ବଲି ତକ ଆସିଗଲା। ନର ବଲିନୁ ପଶୁ ବଲିକେ ସେଟା ହେଇଗଲା। ତାପରେ ଇହାଦେ ରୋକ ବି ଲଗା ଯାଉଛେ ସେ ଉପରେ। ଆପଣମାନଙ୍କର ଜାନକାରୀ ଲାଗି ଆଉ ଗୋଟେ କଥା କହେମି ଯେ କଳାହାଣ୍ଡିରେ ପାଷାଣ କାଲର, ମାନେ 2000 ବର୍ଷର ପୁରୁଣା ଆଘରନୁ ମାନେ କୁରାଢ଼ୀ ମିଳିଥିଲା କଳାହାଣ୍ଡି ଜିଲ୍ଲାରେ, ଯେନ୍ଟା କି ଗୁଟେ ସମୃଦ୍ଧ ଆଦିବାସୀ ମାନେ ରହୁଥିଲେ ସେ ଜାଗାରେ ବୋଲିକରି ତାର ସୂଚନା ବି ମିଲସି ସେ ଜମାନାନୁ, ପାଷାଣ କାଲରୁ। ଆଉ ମାନେ ଯେନ୍ ଜାଗାରେ କଳାହାଣ୍ଡି, ଭବାନୀପାଟଣା ଇ ଏରିଆ, ବଲାଙ୍ଗୀର, ଇ ବସ୍ତର, ଇ ସବୁ ଟୋଟାଲ ଏରିଆ ଯେନ୍ଟା କି ଶାସନ କରୁଥିଲେ, ଧୀରେ ଧୀରେ କରି ସେଟା ସକଳ କୋଶଳାଧିପତି ସେନୁ ଶାସନ ବି କରିଛନ୍ ସେ ଏରିଆରେ। ତାପରେ ଆଉ ବି ସର୍ବପୁରୀୟ, ଆଉ ବି ନଲବଂଶ, ଏନ୍ତା ରାଜାମାନେ ଆସି ଆସି ଶାସନ ବି କଲେ। ତାରପରେ ସେଟା କଳିଙ୍ଗର ସିଆଡ଼କେ ପଲେଇଗଲା। ସେ ଯାହା ବି ହଉ, କିନ୍ତୁ କଳାହାଣ୍ଡି ଏରିଆ ଏତ୍କି ସମୃଦ୍ଧ ଜାଗା ହେଇକରି ସେ ଜାଗାରେ ପ୍ରତି 10 ବର୍ଷରେ ଥରେ ଯେନ୍ ମରୁଡ଼ି, ଯେନ୍ ପ୍ରକାର ଦୁର୍ଭିକ୍ଷ ପଡ଼ୁଛେ ଆଉ କେତେ ଦରା ହଉଛେ। ଇନ୍ଦିରା ଗାନ୍ଧୀ ବି ଆସିଥିଲେ, ରାଜୀବ ଗାନ୍ଧୀ ବି ଆସିଥିଲେ, ଇଭେନ୍ ରାହୁଲ ଗାନ୍ଧୀ ବି ଆସିଥିଲେ। ଇହାଦେ ନବୀନ ପଟ୍ଟନାୟକ ବି ଆସିକରି ବହୁତେ ଯୋଜନା ମାନେ କରି କରି ଯାଉଛନ୍। କିନ୍ତୁ ଏତ୍କି ସମୃଦ୍ଧ ଯେନ୍ ଜାଗାରେ ରତ୍ନ ମାଣିକ୍ୟର ଦେବୀ ମାଣିକେଶ୍ୱରୀ ମା ବିରାଜମାନ କରିଛନ୍, ତାର ସତ୍ତ୍ୱେ ବି କାଁ ହେଲା ଯେ ଏତ୍କି ବ୍ୟାକୱାର୍ଡ ଅଛେ? ତ ଅନୁରୋଧ କରମି ସରକାରକେ ଆଉ ସବୁ ଜନସମାଜକେ କି ଇ ଉପରେ ଟିକେ ଧ୍ୟାନ ଦଉନ୍ ଆଉ କଳାହାଣ୍ଡି ଏରିଆ ଯେନ୍ଟା କି ବ୍ୟାକୱାର୍ଡରେ ରହିଯାଇଛେ, ସେ ତାର ବିକାଶ ଲାଗି ଆପଣମାନେ ସମସ୍ତେ ଟିକେ ଦାବି କରୁନ୍ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଆଉ ଆପଣମାନେ ମା ମାଣିକେଶ୍ୱରୀ ୟୁନିଭର୍ସିଟି ଯେନ୍ତା ବନିଛେ, ତାର ଡେଭଲପମେଣ୍ଟ ହଉ, ସେ ଏରିଆ ବିକଶିତ ହଉ। ଲୋକ ଯେନ୍ ଖେତ ଖୋଲା ଲାଗି ବୋଲି ଦୁର୍ଭିକ୍ଷ ପଡ଼ଲା ଲେଖେ ସେ ଏରିଆରେ ଯେନ୍ ଦୁଃଖ ପାଉଛନ୍, ସେ ଦୁଃଖ ଆଉ ନାଇଁ ରହୁ। ଆଉ ଯେନ୍ତା ସମୃଦ୍ଧ ଥିଲା କଳାହାଣ୍ଡି ଆଗରୁ, ଭବାନୀପାଟଣା ଏରିଆ ଆଗରୁ, ସେନ୍ତା ସମୃଦ୍ଧ ହଉ, ହେତ୍କି ମୁଇଁ ମା ସମଲେଇ ଠାନେ ବିନତି କରମି। ଆଉ ମା ସମଲେଇ ବୁହେନ୍ ମା ମାଣିକେଶ୍ୱରୀ କେ ମୋର୍ ମାନେ ଗୁରୁଦୁଟେ ବିନତି ଅଛେ ଯେ ମା, କଳାହାଣ୍ଡି ବାସୀ ସାଙ୍ଗେ ସାଙ୍ଗେ ସବୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ତୋର ଛତର ତଲେ ଏନ୍ତା ସବୁଦିନ ଦାବି କରି ରଖିଥିବୁ। ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ, ଜୟ କୁଶଲ।